ପାଣି ପାଇଁ ଛଟପଟ ଲୋକେ, ପାଣି ମୁନ୍ଦେ ପାଇଁ ସବୁଦିନ କରିବାକୁ ପଡୁଛି ସଂଘର୍ଷ। ଗଜପତି ଜିଲ୍ଲା ମୋହନାରେ ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଛି। ମୋହନାରେ ଥିବା 16 ୱାର୍ଡରେ 5000ରୁ ଅଧିକ ଲୋକ ରହୁଥିବା ବେଳେ କିଛି ୱାର୍ଡ ବାସିନ୍ଦାଙ୍କୁ ପାଣି ମିଳୁଥିବା ବେଳେ ଆଉ କିଛି ୱାର୍ଡରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଢେପସାହି, ହାଡ଼ି ସାହି ଏବଂ ଖ୍ରୀଷ୍ଟିଆନ ସାହିରେ ସକାଳ ହେଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ଦେଖନ୍ତୁ ଏ ଦୃଶ୍ୟକୁ। ବିଭିନ୍ନ ସ୍ଥାନରେ ନଳକୂଅଗୁଡ଼ିକ ଅଚଳ ହୋଇ ପଡ଼ିଥିବା ବେଳେ ଆଉ କିଛି ନଳକୂଅରୁ ଅଳ୍ପ ପାଣି ବାହାରୁଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ସେପଟେ ଷ୍ଟାଣ୍ଡ ପୋଷ୍ଟ ଏବଂ ପାଇପ୍ ଅଚଳ ହୋଇ ପଡ଼ିଥିବା ବେଳେ ଟ୍ୟାଙ୍କରର ପାଣି ପିଇବା ଯୋଗ୍ୟ ନଥିବା ଲୋକେ ଅଭିଯୋଗ କରିଛନ୍ତି। ବହୁତ ପାଣିର ଅସୁବିଧା, ପାଣି ଜମା ମିଳୁନି। ଏତେ ବଡ଼ ସାହିରେ ଗୋଟେ ହିଁ ପାଇପ୍ ଅଛି। ବହୁତ ଲୋକ ଚାରି ହାଣ୍ଡି ପାଣି ମିଳିଲେ ଆଉ ଗୋଟେ ହାଣ୍ଡି ପାଣି ବାହାରିଲା ବେଳକୁ ଦିନ ସାରା ଲୋକମାନେ ଥକି ଥକି ଜଗୁଛନ୍ତି। ଏଇଠି ସପ୍ଲାଏ ପାଣି ତ ଜମାରୁ ଏଠି ପାଉନୁ ଆମେ। ଗ୍ରାମ ସେବକ ଆସିଥିଲେ, ଦିନେ ଦେଖେଇଲୁ ଏଠି ପାଣି ବହୁତ ଅସୁବିଧା, ଆଉ ଏମିତିକା ଜାଗାରେ ଆମେ ପାଣି ପିଉଛୁ କହିବାରୁ ସେମାନେ କହିଲେ ହଉ ଅପେକ୍ଷା କର ଆଉ ତମକୁ ଏଠି ସୁବିଧା କରିବୁ ବୋଲିଛନ୍ତି, କିନ୍ତୁ କରୁନାହାନ୍ତି। ଏଠି ଟୋଟାଲି ପାଣି ଆସୁ। ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏଠି ଟାଙ୍କି ତିଆରି କରାହେଇଛି, କିନ୍ତୁ ଟାଙ୍କି ବର୍ତ୍ତମାନ ଭାଙ୍ଗିବାର ଅବସ୍ଥା ଅଛି, କିନ୍ତୁ ପାଇପ୍ ପଡ଼ିନାହିଁ କି ପାନୀୟ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ାକ ସବୁଯାକ ଭାଙ୍ଗି ଯାଇଛି। ଷ୍ଟାଣ୍ଡ ପୋଷ୍ଟ ହେଇନି, ଘରୋଇ ଜଳ ଯୋଗାଣ ବ୍ୟବସ୍ଥା ବି କରାହେଇଥିଲା, ସେଇଟା ମଧ୍ୟ ଅଧାପନ୍ତରେ ହେଇ ରହିଗଲା। ବର୍ତ୍ତମାନ ପାଣି ଲୋକ ଦୁଃଖ କଷ୍ଟରେ ଯେଉଁ ପାଣି ନେଉଛନ୍ତି, ସେ ପାଣି ମଧ୍ୟ ପ୍ରକୃତ ମାନେ ଉପଯୋଗୀ ପାଣି ନୁହଁ। ମୋହନାରେ ଜଳ ସଙ୍କଟ ଦୂର କରିବା ପାଇଁ ଗତ 2015 ପାଣି ଟାଙ୍କି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, କିନ୍ତୁ ପାଣି ପାଇଁ ପାଇପ୍ ସଂଯୋଗ କରାଯାଇନଥିବା ବେଳେ କାମ ବି ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମୋହନା ବ୍ଲକ ହେଡକ୍ୱାର୍ଟରରେ ୱାଟର ସପ୍ଲାଏ ଫଙ୍କସନିଂ କରୁଛି, କିନ୍ତୁ ଅଳ୍ପ କେତେ ଜାଗାରେ ଷ୍ଟାଣ୍ଡ ପୋଷ୍ଟ ଡ୍ୟାମେଜ୍ ଅଛି ଏବଂ ପାଇପ୍ଲାଇନ୍ ଡ୍ୟାମେଜ୍ ଯୋଗୁଁ ପାଣି ଲିକେଜ୍ ହେଉଛି। ତାକୁ ଆମେ ମରାମତି ପାଇଁ ଗ୍ରାମ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛୁ, ଏବଂ ଯେଉଁ ଟାଙ୍କିଟା ହେଇଛି ସେଇ ଟାଙ୍କିଟା ଦ୍ୟାଟ୍ ୱିଲ୍ ବି କନେକ୍ଟେଡ୍ ଟୁ ଇନ୍ଟେକ୍ ୱେଲ୍ ହ୍ୱିଚ୍ ଇଜ୍ ଡନ୍ ଏଟ୍ ରିଭର୍ ସୋର୍ସ। ତା ପାଇଁ ୱାର୍କ ୱାର୍ଡ ହେଇଯାଇଛି ଏବଂ ମେଟେରିଆଲ୍ ମଧ୍ୟ ଆସିକି ସାଇଟ୍ରୁ ଅନଲୋଡ଼ ହେଇଛି। ୱାର୍କ ୱିଲ୍ ବି ଟେକନ୍ ଅଫ୍ ଭେରି ସୁନ୍। ପାଣି ପାଇଁ ସତେ ଯେମିତି ନିରନ୍ତର ଏ ସଂଘର୍ଷ, କେବେ ମିଳିବ ମୁନ୍ଦାଏ ବିଶୁଦ୍ଧ ପାଣି, ସେ ନେଇ ଆଶା ଆଶଙ୍କାରେ ଲୋକେ।